କାହିଁକି ରାବଣ ଧରିଥିଲା ଅଙ୍ଗଦଙ୍କ ପାଦ। ଯେତେବେଳେ ରାମ ସେତୁ ନିର୍ମାଣ ହୋଇଗଲା ତ ଶ୍ରୀରାମ ଭାବିଲେ କି କାହିଁକି ନା ରାବଣକୁ ଆଉ ଏକ ସୁଯୋଗ ଦିଆଯାଉ। ଏଥିପାଇଁ ସେ ଅଙ୍ଗଦକୁ ଶାନ୍ତିଦୂତର ପ୍ରସ୍ତାବ ଦେଇ ରାବଣ ପାଖକୁ ପଠାଇଲେ। ଯେତେବେଳେ ରାବଣ ଅଙ୍ଗଦଙ୍କୁ ଦେଖିଲା ସେ ତାଙ୍କର ପରିଚୟ ପଚାରିଲା। ଅଙ୍ଗଦ କହିଲେ, ମୁଁ ମହାବଳୀ ବାଳୀଙ୍କ ପୁତ୍ର ଅଙ୍ଗଦ ଅଟେ, ଯିଏ ପ୍ରଭୁ ଶ୍ରୀରାମଙ୍କ ତରଫରୁ ଶାନ୍ତିର ପ୍ରସ୍ତାବ ନେଇ ଆସିଛି। ଏତିକି ଶୁଣିବା ମାତ୍ରେ ରାବଣ ଶ୍ରୀରାମଙ୍କୁ କା ପୁରୁଷ କହି ତାଙ୍କର ଉପହାସ କରିବାକୁ ଲାଗିଲା। ଏହା ଦେଖି ଅଙ୍ଗଦ ବହୁତ କ୍ରୋଧିତ ହୋଇଗଲେ। ଆଉ ସେ ରାବଣର ସଭାରେ ନିଜର ପାଦ ଜମେଇ ଦେଲେ ଏବଂ ରାବଣକୁ କହିଲେ, ଯଦି ତୁମ ଯୋଦ୍ଧାମାନଙ୍କ ମଧ୍ୟରେ ଜଣେ ବି ମୋର ପାଦ ଉଠେଇଦେବ ତେବେ ମୁଁ ଶ୍ରୀରାମଙ୍କ ତରଫରୁ ହାର ମାନି ସମ୍ପୂର୍ଣ୍ଣ ବାନର ସେନା ନେଇ ଲଙ୍କାରୁ ଫେରିଯିବୁ। ଏପଟେ ଜଣେ ଜଣେ କରି ରାବଣର ସବୁ ଯୋଦ୍ଧା ଅଙ୍ଗଦଙ୍କ ପାଦ ଉଠେଇବାକୁ ଆସିଲେ, କିନ୍ତୁ କାହା ମଧ୍ୟରେ ଏତେ ବଳ ନଥିଲା କି ତାଙ୍କର ପାଦ ହଲେଇ ବି ପାରିବେ। ଏମିତିକି ରାବଣର ପୁତ୍ର ମେଘନାଥ ବି ଅଙ୍ଗଦଙ୍କ ପାଦ ଉଠେଇବାରେ ଅସମର୍ଥ ଥିଲା। ଯେତେବେଳେ ସବୁ ଯୋଦ୍ଧା ହାର ମାନିଗଲେ ପରିଶେଷରେ ସ୍ୱୟଂ ରାବଣ ଆସିଲା। ଆଉ ସେ ଯେମିତି ହିଁ ଅଙ୍ଗଦଙ୍କ ପାଦ ଧରିବାକୁ ଗଲା ଅଙ୍ଗଦ ନିଜର ପାଦ କାଢି ନେଲେ ଆଉ କହିଲେ, ହେ ମୂର୍ଖ ରାବଣ, ପାଦ ଧରିବାର ଅଛି ତ ପ୍ରଭୁ ଶ୍ରୀରାମଙ୍କର ଧର, ଯାହାଙ୍କ ପାଦ ତଳେ ମୁକ୍ତିର ଦ୍ୱାର ଅଛି। ଏହା କହି ସେ ସେଠାରୁ ପଳାଇଗଲେ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ।